ଫେବୃଆରୀ 18ରେ ମହାଶିବରାତ୍ରି ଦେବଦେବ ମହାଦେବଙ୍କ ନିକଟରେ ଜାଗର ଜାଳିବେ ଶ୍ରଦ୍ଧାଳୁ। ସେଥିପାଇଁ ଚାଲିଛି ଭଳିକି ଭଳି ଦୀପ ପ୍ରସ୍ତୁତି। ଏ ଦୃଶ୍ୟ ହେଉଛି କଟକ ବିଡ଼ାନାସୀ କୁମ୍ଭାର ସାହିର। ଗ୍ରାହକଙ୍କ ମନକୁ ପାଇଲା ଭଳି ଛୋଟ ବଡ଼ ଓ ବିଭିନ୍ନ ପ୍ରକାର ଦୀପ ଗଢ଼ିବାରେ ଲାଗିପଡ଼ିଛନ୍ତି କୁମ୍ଭାର ପରିବାର। ତେବେ ଚଳିତ ବର୍ଷ ଆକର୍ଷଣ ପାଲଟିଛି 10 କ୍ୱିଣ୍ଟାଲର ଘିଅ ଧାରଣ କରିପାରୁଥିବା ବିରାଟ କାୟ ଦୀପ, ଯାହାର ଲମ୍ବ 8 ଫୁଟ ରହିଥିବା ବେଳେ ଓସାର 5 ଫୁଟ ରହିଛି। 50,000 ଟଙ୍କାରେ ପ୍ରସ୍ତୁତ ହୋଇଛି ଏହି ମାଟି ଦୀପ। ଏହି ଦୀପ ଗଢ଼ା କାମ ପ୍ରାୟତଃ ଶେଷ ଅବସ୍ଥାରେ ଥିବାବେଳେ ବାକି ରହିଛି ରଙ୍ଗ କାମ। ଏଇଟା ପୁରୀ ନଗରନାଥରୁ ଅର୍ଡ଼ର ଦେଇଛନ୍ତି। ତାଙ୍କର ମାପ ଦେଇଥିଲେ 5 ଫୁଟ ଗୋଲେଇ 8 ଫୁଟ ଲମ୍ବ, ଅନୁମାନ 10 ଧରିଛୁ, 10 କ୍ୱିଣ୍ଟାଲ କିମ୍ବା 10 କ୍ୱିଣ୍ଟାଲ ହୋଇପାରେ କି 8 କ୍ୱିଣ୍ଟାଲ ହୋଇପାରେ। ପ୍ରକୃତର ମୂଲ୍ୟ ଆର କେହି ଦେଇପାରିବନି, ତଥାପି ଆମେ ତାକୁ 50,000 କହିଲୁ, ନାହିଁ ସେ 45 ଦେବା ପାଇଁ ଧାର୍ଯ୍ୟ କଲେ। ବଂଶାନୁକ୍ରମିକ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ପରିବାର ପ୍ରତିପୋଷଣ ପାଇଁ ମାଟି କାମକୁ ଆପଣାଇଛନ୍ତି ସୁରେନ୍ଦ୍ରଙ୍କ ପୁରା ପରିବାର। କୋଭିଡ ପାଇଁ ବେପାର ଏକରକମ ଠପ୍ ହୋଇଯାଇଥିବା ବେଳେ ଚଳିତ ବର୍ଷ ଜାଗର ପାଇଁ ଭଲ ଅର୍ଡର ଆସିଛି, ଏଥିପାଇଁ ହାତକୁ ଟିକେ ଫୁର୍ସତ ନାହିଁ। ସେଥିପାଇଁ ଦିନ ରାତି ଏକ କରି କାମରେ ଲାଗି ପଡ଼ିଛନ୍ତି କାରିଗର। ବହୁତ ଖୁସି ଲାଗେ, ବହୁତ ଆନନ୍ଦ, ଆମକୁ ଦୀପ କରିବାକୁ ବହୁତ ଆନନ୍ଦ ଲାଗେ, କାହିଁକିନା ଲୋକ ଗହଳି ହୁଅନ୍ତି ଦେଖିବା ଲାଗି ନେବା ଲାଗି, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ସେଇଟା ଆମ ସୌଭାଗ୍ୟର କଥା ଯେ ପୁରୀ ଲୋକନାଥକୁ ଆମେ ଗୋଟେ ଦୀପ କରିକି ଦେଉଛୁ, ହଜାର ହଜାର ଲୋକ ଦେଖିବେ। ବଡ଼ ଦୀପ 200-300 ଖଣ୍ଡ ଅର୍ଡ଼ର ଆସିଛି, 5 କେଜିଆ, 10 କେଜିଆ, 50 କେଜିଆ, କ୍ୱିଣ୍ଟାଲିଆ, 1.5 କ୍ୱିଣ୍ଟାଲିଆ। ଜାଗରରେ ପୁରୀ ଲୋକନାଥ ବାବାଙ୍କ ପାଖରେ ଏହି ବିରାଟକାୟ ଦୀପ ଲଗାଯିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।